ସନ୍ତୋଷ ବର୍ତ୍ତମାନ ତାଙ୍କ ଗ୍ରାମରେ କ'ଣ ଚାଲିଛି ଏବଂ ଗ୍ରାମବାସୀମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ସେମାନେ ରାସ୍ତାରୋକ କରିଥିବା କଥା ମଧ୍ୟ ଆମେ ଶୁଣିଥିଲେ ବର୍ତ୍ତମାନ କ'ଣ ରହିଛି ସେଠାକାର ପରିସ୍ଥିତି ଦେଖ ନିଶ୍ଚୟ ମନ୍ଦାକିନ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗାଁ ଲୋକ ରାସ୍ତାରୋକ କରିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ବିଶେଷ କରି ପୋଲିସ ନାଁରେ ମଧ୍ୟ ବଡ଼ ଅଭିଯୋଗ ରହିଛି ଯେଉଁଠି ତିନିଟା ଥାନାର ଆଇଆଇସି ଆସିଛନ୍ତି ଚକ୍ରାନ୍ତ କରିଛନ୍ତି ଲୋକଙ୍କୁ ମିଛ କହିଛନ୍ତି ଯେ ଶବକୁ ଗାଁକୁ ଅଣାଯିବ କିନ୍ତୁ ତା ଭିତରେ ଚକ୍ରାନ୍ତ କରି ଏଭଳି ଘଟଣା ଘଟାଇଛନ୍ତି କିନ୍ତୁ ସବୁଠୁ ବଡ଼ କଥା ହେଉଛି যে এই পৰ্যন্ত তাৰ কোন ক্ষতিপূৰণ দিয়া যাব তহিত কণ কৰা এ পৰ্যন্ত পুলিচ আলোচনা কৰি নে বৰিষ্ঠ নেতা মানে ৰাজ্যৰ আছিল যোড়িহি আন্দোলনত সামিল হৈছিল পূৰ্বত মন্ত্ৰী মনমোহন সামল অহিত আলোচনা কৰিব আজি আপোনাৰ আছিলে আজি আন্দোলনত সামিল হ'ব এটি আছিলে ক' দেখুচি যে দুষ্মন্ত বাপা সৈতে আপোনাৰ আলোচনা কলে আগুৰুজে পি আয়ুস্মান যোজনা কথা কৈ থাকে ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲୋକଙ୍କ ପାଇଁ ଏନ ବୋଲି ବୋଲି କହି ସରକାର ବାହାର ହେଉଥିଲେ କିନ୍ତୁ ତାର ଉଦାହରଣ ଆଜି ସାମ୍ନାକୁ ଆସିଲା ଇଏ କେବଳ ଘୋଷଣା ସର୍ବସ୍ୱ ସରକାର ଇଏ କେବଳ ପ୍ରଚାର ସର୍ବସ୍ୱ ସରକାର ଗଳିକନ୍ଦିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ନୂଆ ରୂପରେଖ ବୋଲି କହିକି ଓଲ୍ଡ ୱାଇନ୍ ଇନ୍ ନ୍ୟୁ ବୋଟଲ ପୁରୁଣା ମଦ ବୋତଲରେ ଗୋଟେ ନୂଆ ଆମ୍ବୁଲାନ୍ସ ମାରି ତାକୁ ଚାରିଆଡ଼େ ପ୍ରଚାର ପ୍ଲାକାର୍ଡ଼ ଆମେ ଧର ମରୁଡ଼ି ବୁଲିବାକୁ ଯାଇଥିଲୁ ସେ ଅଞ୍ଚଳରେ ସବୁ ଜିଲ୍ଲାରେ ବଡ଼ ବଡ଼ ପ୍ରଚାର ତନ୍ତ୍ର କ'ଣ ଅଲଗା ହୋଇଥିଲା ତାର ନଗ୍ନ ନମୁନା ଆମେ ସମସ୍ତେ ଦେଖୁଛନ୍ତି ସେ କାର୍ଡ଼ କେହି ଗ୍ରହଣ କଲେ ନାହିଁ ବୋଲି ଏବଂ ସିଏ ପଞ୍ଚାୟତରୁ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣର ସ୍ୱାସ୍ଥ୍ୟସଚିବ ସମସ୍ତଙ୍କ ପାଖକୁ ଗଲେ ସବୁ ନିରାଶ ହେଲେ ଏ କାର୍ଡ଼ ଆକ୍ସେପ୍ଟେବୁଲ ଆକ୍ସେପ୍ଟେବୁଲ୍ ହେଇପାରିଲାନି କେଉଁଠି ଏବଂ ସେଥିପାଇଁ ସିଏ ଆତ୍ମବିଶ୍ୱାସରେ ଆତ୍ମହତ୍ୟା କରିବାରୁ ଉଦ୍ୟମ କଲେ ଏବଂ ଆୟୁଷ୍ମାନ କାର୍ଡ଼ କେନ୍ଦ୍ର ସରକାର ପ୍ରଧାନ ଦେଉଛନ୍ତି ତା'ର କାରଣ କ'ଣ କାହିଁକି ଆମେ ଗ୍ରହଣ କରିବୁନୁ ସେ କଥା ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ତୁଣ୍ଡରେ କହିନାହାନ୍ତି କେବଳ ନିଜର ହୀନ ମାନ୍ୟତା କାରଣରୁ ନିଜର ଛୋଟ ମନ କାରଣରୁ ଦଳୀୟ ରାଜନୀତିର ଉର୍ଦ୍ଧ୍ୱକୁ ନଯାଇଥିବା କାରଣରୁ ଆଜି ସିଏ ଏଭଳି ପଦକ୍ଷେପ ଚାରି ବର୍ଷ ହେଲା କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି ଅଠର ଅଗଷ୍ଟରୁ ଉଣେଇଶ ଅଗଷ୍ଟ କୋଡ଼ିଏ ଅଗଷ୍ଟ ଏକୋଇଶ ଅଗଷ୍ଟ ଅତିକ୍ରାନ୍ତ ହୋଇଛି ଇଏ ବର୍ଷ ଭିତରେ ସିଏ ତାକୁ ଲୋକଙ୍କ ଜୀବନ ସହିତ ଖେଳିବାର ଯେଉଁ ଉଦ୍ୟମ କରିଛନ୍ତି ତାଙ୍କୁ ସାମାଜିକ ଅପରାଧ ଦଣ୍ଡରେ ଦଣ୍ଡିତ କରିବା ଉଚିତ ସୋସିଆଲ କ୍ରାଇମ୍ ସେ କରିଛନ୍ତି ଲୋକଙ୍କ ଜୀବନ ସହିତ ଖେଳିବାର ଅଧିକାର ଜଣେ ମୁଖ୍ୟମନ୍ତ୍ରୀଙ୍କ ନାହିଁ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଘରୁଆଣି ଟଙ୍କା ଦେଉନାହାନ୍ତି ଏଇ ଲୋକଙ୍କର ଟିକସ ପଇସାରେ ଆୟୁଷ୍ମାନ ଯୋଜନା ହୋଇଛି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ବୋଧେ ମୁଁ ଭାବୁଛି ସ୍ୱାଧୀନତା ପରେ ଏଇଟା ଗୋଟେ ଯୁଗାନ୍ତକାରୀ ଐତିହାସିକ ନିଷ୍ପତ୍ତି ନେଇଥିଲେ ଗରିବ ଲୋକ ଚିକିତ୍ସା ସୁବିଧାରୁ ବଞ୍ଚିତ ନ ହେଉ କାରଣ ସମସ୍ତେ ଇନ୍ସୁରାନ୍ସ କଭରେଜ କରିପାରୁନାହାନ୍ତି ତେଣୁ ପାଞ୍ଚ ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିଲେ ଅନ୍ୟାନ୍ୟ ଫଣ୍ଡ ଲାଗିବ ତା ଦେହରେ କିନ୍ତୁ ପାଞ୍ଚ ଲକ୍ଷ ଟଙ୍କା ଗୋଟେ ପରିବାରକୁ ବର୍ଷକୁ ଗୋଟେ କ୍ୟାଲେଣ୍ଡିୟର୍ ଇୟର ପରେ ଆଉ ପାଞ୍ଚ ଲକ୍ଷ ପୁଣି ସେ ଜମା ହୋଇଯିବ ସେ ଆକାଉଣ୍ଟ ଇଆଠୁ ଭଲ ଜିନିଷ କି ତାକୁ କପି କରିବା କାର୍ଯ୍ୟକାରୀ ନ କରିବା ସେଇ ଯେଉଁ ନୀଳବର୍ଣ୍ଣ ସୁଗାଳ ରଙ୍ଗରେ ବୁଡ଼ିଗଲେ ଆଜି ମିଳିଲା ଏବଂ ଦୁଷ୍ମନ୍ତ ଦାସ ତାର ହେଉଛନ୍ତି ସବୁଠୁ ବଡ଼ ଦୃଷ୍ଟାନ୍ତ ଆଜି ୟକୁ ଇଏ ବିଷୟ ଆଜି ସାରା ଓଡ଼ିଶାରେ ଆଜି ଚର୍ଚ୍ଚାର ବିଷୟ ହେଇଛି আলোচনা বিষয় চিন্তাৰ বিষয় ইয়াৰ বিৰুদ্ধে জনমত কেৱল জাগ্ৰত দাবনি ই নিশ্বাসে গৰীব লোকৰ জীৱন নোৱাৰাৰ যা এই গোটেই হ'ল লোক মাৰণ চৰকাৰ